ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସମ୍ମୁଖରେ ଗୁରୁବାର ଦିନ ଏସ୍ୟୁସିଆଇ କମ୍ୟୁନିଷ୍ଟ ଭୋଗରାଇ ଆଞ୍ଚଳିକ କମିଟି ପକ୍ଷରୁ ଏକ ପ୍ରତିବାଦ ଆନ୍ଦୋଳନ ଦେଖିବାକୁ ମିଳିଥିଲା। କମିଟିର ସଦସ୍ୟମାନେ ପାସ୍ ଫେଲ୍ ବ୍ୟବସ୍ଥାର ପୁନଃ ପ୍ରଚଳନ, ଶିକ୍ଷକ ଓ ଡାକ୍ତରୀ ନିଯୁକ୍ତି, ବିଜୁଳି କାଟ ଓ ମଦର ପ୍ରସାର ବନ୍ଦ, ଅଣସଂଗଠିତ ଶ୍ରମିକମାନଙ୍କୁ ସରକାରୀ ମାନ୍ୟତା, ଜଳ ନିଷ୍କାସନ ଆଦି ଦାବିରେ କମିଟିର ସଦସ୍ୟମାନେ ବ୍ଲକ ସାମ୍ନାରେ ଆନ୍ଦୋଳନ କରିବା ସହ ବିଡିଓଙ୍କୁ ଏକ ଲିଖିତ ଅଭିଯୋଗ ଜଣାଇଛନ୍ତି। ଭୋଗରାଇରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କୋଣାର୍କ ଲାଇଭ। ସ୍ଥାୟୀ ବ୍ୟବସ୍ଥା କରାଯାଉ ଏବଂ ଘନ ଘନ ବିଜୁଳି କାଟ ଓ ବିଦ୍ୟୁତ ଶୁଳ୍କ ହ୍ରାସ କରାଯାଉ ଦାବି ନେଇକି ଏସ୍ୟୁସିଆଇ କମ୍ୟୁନିଷ୍ଟ ଉଦ୍ୟୋଗରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିଛି। ସେହି ସପକ୍ଷରେ ବାଲେଶ୍ୱର ଜିଲ୍ଲା କମିଟି ଉଦ୍ୟୋଗରେ ଆଜି ଭୋଗରାଇ ଆଞ୍ଚଳିକ କମିଟି ତରଫରୁ ଏଡି ବିକ୍ଷୋଭ ପ୍ରଦାନ କରାଯାଉଛି।